ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଭଣ୍ଡା ତରକାରୀ। ତ ମୁଁ ପ୍ରଥମେ ଭଣ୍ଡାକୁ ଭଲ ଭାବରେ ଛଡ଼େଇ ନେଲି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଭଣ୍ଡା କେମିତି ଛଡ଼ା ହୁଏ। ତ ଭଣ୍ଡାଟିକୁ ଛଡ଼େଇ ସାରି ତାପରେ ମୁଁ କାଟି ନେଲି। କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଲି। ତାପରେ ବାଟଣା ରେଡ଼ି କଲି। ଗ୍ରାଇଣ୍ଡର ଜାର୍ରେ ପିଆଜ, କିଛି ରସୁଣ, ଜିରା, ସୋରିଷ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଭଲ ଭାବରେ। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ତାପରେ ଯେଉଁ ଭଣ୍ଡାକୁ ଧୋଇକି ରଖିଥିଲି, ତାକୁ କିଛି ସମୟ ଗ୍ୟାସ୍ରେ ବସେଇଲି। ତାର କଷା ପାଣି ବାହାରିବ। କଷା ପାଣି ନ ବାହାରିଲେ ତରକାରୀଟି ବହୁତ ଖରାପ ଲାଗିଥାଏ, ଖାଇ ହେଇନଥାଏ। ତ ପ୍ରଥମେ ଆମେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେଇ ଛାଣି ନେଲେ ତା କଷା ପାଣିଟି ବାହାରିଯାଏ। ତ ଦେଖନ୍ତୁ, ଏଠି ମୁଁ କଷା ପାଣି ବାହାର କରି ଭଣ୍ଡାଟିକୁ ରେଡ଼ି କରିନେଲି। ତାପରେ କିଛି ବଡ଼ି ଭାଜିକି ରଖିଥିଲି, ତାକୁ ହାତରେ କୁଟି ନେଲି। ବଡ଼ିଟିକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ ଏକ କଦଳୀ ପତ୍ର ଧୋଇକି ନେଲି। ତା ଉପରେ ଯେଉଁ ଛାଣିକି ରଖିଥିଲି ଭଣ୍ଡାଟିକୁ ତା ଉପରେ ରଖିଲି। ତ କିଛି କାଟିକି ରଖିଥିଲି, ଛୋଟ ଛୋଟ ପିସ୍ କରିକି କିଛି ଆଳୁ କଟା ହେଇକି ରଖିଥିଲି, ତାକୁ ନେଇଗଲି। ତାପରେ ଯେଉଁ ବାଟଣା ରେଡ଼ି କରିକି ରଖିଥିଲି, ତାକୁ ଦେଲି। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ରାଗ ଖାଇବାକୁ ଭଲ ପାଆନ୍ତି, ସେଇ ଅନୁସାରେ ରାଗଟି ଦେବେ। ତାପରେ ଯେଉଁ କୁଟିକି ରଖିଥିଲି ବଡ଼ିଟିକୁ ତା ଦେହରେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏକ ପ୍ରେସର କୁକର୍ ନେଲି। ସେ ପ୍ରେସର କୁକର୍ରେ ଏଇ କଦଳୀ ପତ୍ରଟିକୁ ନେଇ ଥୋଇଲି। ଦେଖନ୍ତୁ, ଆମ୍ବୁଲ ଖଣ୍ଡେ ପକାଇଲି ତା ଉପରେ। ତାପରେ ଟିକେ ତେଲ ଦେଇଦେଲି। ସୋରିଷ ତେଲ ଦେବେ ଆପଣ, ସୋରିଷ ତେଲରେ ତରକାରୀ ଟେଷ୍ଟ ବଢ଼ିଥାଏ। ତ ଅଳ୍ପ କିଛି ପାଣି ଦେଲି। ତା ଉପରେ ପୁଣି ଆଉ ଏକ କଦଳୀ ପତ୍ରକୁ ଥୋଇ ପ୍ରେସର କୁକର୍ ଲଗାଇଦେଲି। ତାପରେ ଗ୍ୟାସ୍ରେ ସେଇଟା ସିମ୍ରେ ବସେଇବେ। 15-20 ମିନିଟ୍ ଗ୍ୟାସ୍ରେ ସେଇଟା ସିମ୍ରେ ବସେଇବେ। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା ଭଣ୍ଡା ତରକାରୀ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଏହାର ସ୍ୱାଦ ବହୁତ ଟେଷ୍ଟ ଆସିଥାଏ। ଆପଣମାନେ ଥରେ ଖାଇକି ଜାଣନ୍ତୁ ଯେ କେମିତି ଲାଗୁଛି।